ଐତିହାସିକ ଦୁର୍ଗ କହିଲେ ବାରବାଟୀ ଦୁର୍ଗ ବୁଝାଏ, ଯାହା କଟକରେ ଅବସ୍ଥିତ। ଆଜି ଆମେ ସେହି ବାରବାଟୀ ଦୁର୍ଗ ବୁଲିବା। ହାଇ, ହ୍ୟାଲୋ, ନମସ୍କାର। ଆପଣଙ୍କୁ ଏମ୍ ଆର୍ ନ୍ୟୁ ୱାର୍ଲଡ ସ୍ୱାଗତ କରୁଛି। ମୁଁ ମନୋରଞ୍ଜନ। ମୁଁ ଆପଣଙ୍କୁ ଆଜି କହିବି ବାରବାଟୀ ଦୁର୍ଗ ବିଷୟରେ, ଯାହାକି ବ୍ରିଟିଶ ଅମଳରୁ ରହିଆସିଛି। ହଜାରେ ବର୍ଷ ସହରର କଟକର ଉତ୍ତରାଞ୍ଚଳରେ ମହାନଦୀ କୂଳରେ କାଠଯୋଡ଼ି ମଧ୍ୟଭାଗରେ ଅବସ୍ଥିତ, ଯାହାକି ପ୍ରାଚୀନ ଉତ୍କଳର ଗୋଟିଏ ଦୁର୍ଗ। ଅତୀତରେ ବହୁ ରାଜା ମହାରାଜାମାନେ ଏହି ପୁଣ୍ୟ ମାଟିରୁ ଜନ୍ମ ନେଇ ଶାସନ କରିବା ସହ ଏଠାରେ ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି ଏବଂ କଳା। ଓଡ଼ିଆ ରାଜାଙ୍କର ଦୁର୍ଗ ତଥା ଇତିହାସର ଗର୍ବର ପ୍ରତୀକ ହେଉଛି ଆମ ବାରବାଟୀ ଦୁର୍ଗ। ଏହି ବାରବାଟୀ ଦୁର୍ଗର ହତାର କ୍ଷେତ୍ରଫଳ ବାରବାଟୀ ବା 240 ମାଣ ଥିବାରୁ ଏହାର ଏପରି ବାରବାଟୀ ଦୁର୍ଗ ନାମକରଣ କରାଯାଇଛି। ଆଗକୁ ମୁଁ ମାନ୍ଦଲା ପାଞ୍ଜି ବିଷୟରେ କହିବି, ଏବେ ମୁଁ ଆପଣଙ୍କୁ ଇତିହାସ ବିଷୟରେ କିଛି କହିବି। ବାରବାଟୀ ଦୁର୍ଗ ପ୍ରଥମେ ଗଙ୍ଗବଂଶ ରାଜୁତି ସମୟରେ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହେଇଥିଲା। ପରେ ରାଜା ମୁକୁନ୍ଦଦେବ ଖ୍ରୀଷ୍ଟପୂର୍ବ 1560ରୁ 1568 ସମୟରେ ତଥାକଥିତ ଦୁର୍ଗର ବହୁଳ ଭାବରେ ଯୋଗୀକରଣ କରାଇ ଏହାକୁ ସମ୍ପୂର୍ଣ୍ଣ ରୂପ କରାଇଥିଲେ। ଖ୍ରୀଷ୍ଟପୂର୍ବ 1568 ଠାରୁ 1903 ମସିହା ଯାଏ ବାରବାଟୀ ଦୁର୍ଗ ଆଫଗାନ, ମଙ୍ଗଲ ଏବଂ ମରାଠା ଶାସନମାନଙ୍କର ପ୍ରଧାନ ଶାସନ କେନ୍ଦ୍ର ହେଇ ରହିଥିଲା। ପରେ 1803ରେ ବ୍ରିଟିଶ ବାହିନୀ ଏହି ଦୁର୍ଗକୁ ମରାଠା ଶାସନମାନଙ୍କ ଠାରୁ ଅଧିକାର କରିନେଇଥିଲା। ଏହି ଦୁର୍ଗର ଚାରିପାଖରେ ଗଡ଼ଖାଇ ଓ ପ୍ରାଚୀର ମଧ୍ୟ ରହିଅଛି। ଆଗକୁ ମୁଁ କହିବି ଗଡ଼ଖାଇ ବିଷୟରେ। ଏବେ ପାରମ୍ପରିକ ଇତିହାସ ଅନୁସାରେ କଟକ ନଗର ପ୍ରତିଷ୍ଠା ସମବଂଶୀ ରାଜା ନୃପକେଶରୀଙ୍କ ଦ୍ୱାରା ମଧ୍ୟ ହେଇଥିଲା ବୋଲି ଇତିହାସ କହେ। ଏବେ ମୁଁ ଆପଣଙ୍କୁ ମାନ୍ଦଲା ପାଞ୍ଜି ବିଷୟରେ କହିବି। ମାନ୍ଦଲା ପାଞ୍ଜିରେ ଲିଖିତ ଅଛି ଯେ ଏହି ଦୁର୍ଗ 989 ଖ୍ରୀଷ୍ଟାବ୍ଦରେ ନିର୍ମିତ ହେଇଥିଲା। ପ୍ରଫେସର ପି ମୁଖାର୍ଜୀ ପ୍ରମୁଖ କେତେକ ଗବେଷକଙ୍କ ମତରେ ଗଙ୍ଗା ରାଜା ଅନଙ୍ଗ ଭୀମଦେବ ଦ୍ୱିତୀୟତ ଶାସନକାଳ 1211 ଖ୍ରୀଷ୍ଟାବ୍ଦରୁ 1238 ଖ୍ରୀଷ୍ଟାବ୍ଦରେ କଟକଠାରେ ପ୍ରତିଷ୍ଠା କରାଇଥିଲେ। ଆପଣ ଯେତେବେଳେ ଦୁର୍ଗ ମଧ୍ୟରେ ପ୍ରବେଶ କରିବେ, ଚତୁଃପାର୍ଶ୍ୱରେ ଗୋଟିଏ ସାଇଡ଼ରେ ଆପଣ ଗଛ ସବୁ ଦେଖିବାକୁ ପାଇପାରିବେ, ତା ସହିତ ଆପଣ ଖେଳ ପଡ଼ିଆ ଦେଖିବାକୁ ପାଇପାରିବେ, ଆଉ ଗୋଟେ ପଟରେ ଆପଣ ବହୁତ ସୁନ୍ଦର ଉଦ୍ୟାନଟିଏ ମଧ୍ୟ ଦେଖିବାକୁ ପାଇପାରିବେ। ପୁଣି ମୁଁ ଆପଣଙ୍କୁ ମାନ୍ଦଲା ପାଞ୍ଜିରୁ କିଛି କଥା ମୁଁ ଆପଣଙ୍କୁ କହିବି। ଥରେ ରାଜା ଅନଙ୍ଗ ଭୀମଦେବ ତତ୍କାଳୀନ ରାଜଧାନୀ ଚୌଦ୍ୱାର ନିଜ ମନ୍ତ୍ରୀମାନଙ୍କ ସହିତ ଭ୍ରମଣରେ ବାହାରିଥିଲେ, ଆଉ ବିଶ୍ରାମ ନେବା ପାଇଁ ବାରବାଟୀ ଗାଁ ନିକଟରେ ପହଞ୍ଚିଥିଲେ। ଆଉ ଏକ ଦୃଶ୍ୟ ମଧ୍ୟ ସେଠାରେ ଦେଖିବାକୁ ସେ ପାଇଥିଲେ। ଗୋଟିଏ ବଗ ଚିଲ ଉପରକୁ ଝାମ୍ପ ବା ଆକ୍ରମଣ କରୁଛି। ବଗର ସାମର୍ଥ୍ୟ ନଥାଇ ମଧ୍ୟ ତାହାର ମନୋବଳ ସାହାଯ୍ୟରେ ଚିଲକୁ ଆକ୍ରମଣ ବା ଝାମ୍ପ କରୁଛି। ରାଜା ସେହି ଦୃଶ୍ୟକୁ ଦେଖି ବହୁତ ଆନନ୍ଦିତ ଖୁସି ହେଇଯାଇଥିଲେ, ଆଉ ସେ ସେଇ ଜାଗାରେ ଗୋଟିଏ ଦୁର୍ଗ କରିବେ ବୋଲି ମନରେ କଳ୍ପନା କରିଥିଲେ। ଏବେ ମୁଁ ଆପଣଙ୍କୁ ଖଡ଼ଖାଇ ବିଷୟରେ କହିବି। ସେହି ବାରବାଟୀ ଗାଁରେ ବିରାଟ ଅଞ୍ଚଳକୁ ନେଇ 32ଟି ଖୁଣ୍ଟ ମସଜିଦ ପାହାଡ଼ ପଥର ଦ୍ୱାରା 102 ଏକ ଜାଗା ଉପରେ ନିର୍ମିତ ହେଇଥିଲା। ଏହି ଦୁର୍ଗର ସୁରକ୍ଷା ଦୃଷ୍ଟିରେ ରଖି ଏହାର ଚତୁଃପାର୍ଶ୍ୱରେ ଏକ ଗଭୀର ସଂକୀର୍ଣ୍ଣ ଖାଇ ନିର୍ମାଣ କରାଗଲା, ଯାହାର ନାମ ରହିଛି ଗଡ଼ଖାଇ ନାମରେ ପରିଚିତ। ଏଥିରେ କୁମ୍ଭୀର, ବହୁ ପ୍ରଜାତିର ବିଷଧର ସାପକୁ ଛଡ଼ାଯାଇଥିଲା। ଏହି କାରଣରୁ କେହି ବାହ୍ୟ ଶତ୍ରୁ ଗଡ଼ଖାଇ ମଧ୍ୟରେ ପ୍ରବେଶ କରିପାରୁନଥିଲେ। ମୁଁ ଆପଣଙ୍କୁ କହିଛି ଯେ ଦୁର୍ଗ ମଧ୍ୟରେ ବହୁତ ସୁନ୍ଦର ଉଦ୍ୟାନଟିଏ ମଧ୍ୟ ଅଛି। ସେହି ଉଦ୍ୟାନରେ ଅତୀତରେ ରାଣୀ ନିଜର ସଖୀ ଓ ସହଚରୀଗଣଙ୍କ ସହିତ ଉଦ୍ୟାନକୁ ବୁଲିବାକୁ ବା ଭ୍ରମଣ କରିବାକୁ ଯାଉଥିଲେ, ବର୍ତ୍ତମାନ ଯାହାକି ରାଜାରାଣୀ ଉଦ୍ୟାନ ନାମରେ ପରିଚିତ। ନିହାତି ଭାବରେ ଆପଣ ଉଦ୍ୟାନକୁ ବୁଲିବାକୁ ଆସନ୍ତୁ ଆଉ ତାର ରହସ୍ୟ ଆପଣ ନିହାତି ଜାଣନ୍ତୁ। ଆହୁରି ମଧ୍ୟ ଦୁର୍ଗ ଭିତରେ ଗୋଟିଏ ସ୍ଥାନରେ ମନ୍ଦିର ପାଇବେ, ତା ସହିତ ଆପଣ ପୋଖରୀ ବାବାଙ୍କର ମସଜିଦ ଦେଖିବାକୁ ପାଇପାରିବେ। ସେହିପରି ଦୁର୍ଗଠାରୁ 4 କିଲୋମିଟର ଦୁର୍ଗରେ ଜବ୍ରା ଆନିକଟ ଅଛି। ତା ସହିତ କିଛି ଦୂରରେ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ, ଆଉ ଦୁର୍ଗ ସାମ୍ନାରେ ରହିଛି ବାରବାଟୀ କ୍ରିକେଟ ଷ୍ଟାଡ଼ିୟମ୍। ନିହାତି ଭାବରେ ଆପଣ ବୁଲିବାକୁ ଆସନ୍ତୁ ଆଉ ଏଇସବୁ ଦୃଶ୍ୟର ମଜା ଉଠାନ୍ତୁ, ଆଉ ବହୁତ ଇତିହାସର କଥା ଆପଣ ଜାଣିବାକୁ ମଧ୍ୟ ପାଇପାରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ରଖିବେ। ପୁଣି ମୁଁ ନେଇକି ଆସିବି ଆଉ ଗୋଟିଏ ଏମିତି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତିକି ସମୟ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର।